ତ ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ବିକାଶ। ଆଜି ମୋ ଭିଡ଼ିଓ ହବ ପୁରା ଝାକାସ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଦେଖିବା ଆଉ ଆମ ମହାପ୍ରଭୁଙ୍କର ରଥଯାତ୍ରା ସମୟରେ ଆମ ମହାପ୍ରଭୁଙ୍କ ମଥାରେ ଲାଗିନଥିବା ଟାହିଆ ଉପରେ କିଛି ସଂକ୍ଷେପରେ ଆଲୋଚନା କରିବା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଦେଖିବା। ତ ଆପଣମାନେ ନିହାତି ଭାବରେ ଶୁଣିଥିବେ ଆଉ ଜାଣିଥିବେ, ଗତକାଲି ରଥଯାତ୍ରା ସମୟରେ ଆମ ମହାପ୍ରଭୁ ଜଗନ୍ନାଥ ଯେତେବେଳେ ସିଂହଦ୍ୱାରରୁ ବାହାରିଥିଲେ, ସେତେବେଳେ ତାଙ୍କ ମୁଣ୍ଡରେ ଥିବା ଟାହିଆ ନଥିଲା। ତ ଏ ବିଷୟରେ ବହୁତ ଲୋକ ବହୁତ କିଛି ମନ୍ତବ୍ୟ ଦେଇଛନ୍ତି। ଯେମିତିକି କିଛି ଲୋକ କହୁଛନ୍ତି କି ସରକାରର ଦୋଷ, ତ ଆଉ କିଛି ଜଣ କହୁଛନ୍ତି ଏ ସେବାୟତମାନଙ୍କ ଦୋଷ। ଆଉ କେହି କେହି ଏକଥା ବି କହୁଛନ୍ତି କି ମହାପ୍ରଭୁ ଜଗନ୍ନାଥ ଯେତେବେଳେ 22 ପାହାଚ ଦେଇ ଆସୁଥିଲେ, ସେତେବେଳେ ଯେତେବେଳେ 7 ପାହାଚ ହୋଇଥିଲା, ସେତେବେଳେ ତାଙ୍କର ଟାହିଆ ଖସି ଯାଇଥିଲା ଆଉ ଓଦା ହୋଇଯାଇଥିଲା, ଯାହାଫଳରେ କି ଯେତେ ଚେଷ୍ଟା କଲେ ବି ମଧ୍ୟ ଆଉ ଲାଗିପାରିନଥିଲା। ସେଥିପାଇଁ ସେ ବିନା ଟାହିଆରେ ସିଂହଦ୍ୱାର ଦେଇ ବାହାରକୁ ବାହାରିଥିଲେ। କ'ଣ ଏକଥା ସତ? ତ ପ୍ରକୃତରେ ସତ କ'ଣ, ଚାଲନ୍ତୁ ଆମେ ଜାଣିବା। ତ ସତ ହେଲା ଏଇଟା କି ଗତକାଲି ପୁରୀରେ ପ୍ରବଳରୁ ପ୍ରବଳ, ବହୁତ ଜୋରରେ ବର୍ଷା ହୋଇଥିଲା। ତ ବର୍ଷା ଫଳରେ ବହୁତ ଭକ୍ତମାନେ ବହୁତ ହଇରାଣ ହରକତ ହେଇଛନ୍ତି ଆଉ ବର୍ଷାରେ ମଧ୍ୟ ଘଣ୍ଟା ଘଣ୍ଟା ଧରି ଭିଜିଛନ୍ତି। ଆଉ ମହାପ୍ରଭୁ ଏହା ଚାହାନ୍ତିନି କି ତାଙ୍କ ଭକ୍ତ ଓଦା ହେବେ ଆଉ ସେ ଭଲରେ ଯିବେ, କାହିଁକି ନା ସେ ତାଙ୍କ ଭକ୍ତମାନଙ୍କୁ ନିଜ ପିଲା ଭଳି ଭାବନ୍ତି। ଆଉ ଗୋଟେ ପିଲା ଭିଜୁଥିବ ଆଉ ତାର ବାପ, I mean ଆମ ମହାପ୍ରଭୁ ଜଗନ୍ନାଥ, ସେ କ'ଣ ଟାହିଆ ପିନ୍ଧି ଯାଇପାରିବେ? ସେଥିପାଇଁ ତ ସେ ସିଂହଦ୍ୱାରରୁ ବିନା ଟାହିଆରେ ବାହାରିଥିଲେ ଆଉ ବର୍ଷାରେ ଭିଜି ଭିଜି ଯାଇଥିଲେ ଆଉ ତାଙ୍କର ଭକ୍ତମାନଙ୍କୁ ତାଙ୍କର ଚକାଚକା ଆଖିରେ ଚାହିଁ ରହିଥିଲେ। ସେଥିପାଇଁ ତ ସେ ମନୁଆ ଠାକୁର। ସେ ସମସ୍ତଙ୍କର ମନକୁ ବୁଝିପାରନ୍ତି ଆଉ ଚିହ୍ନି ପାରନ୍ତି। ଆଉ ତୁମେମାନେ ଅନ୍ୟଥା ଏଠି ଆସି ରାଜନୀତି ପୁରଉଛ ଆଉ ଏଠି ସେବାୟତମାନଙ୍କୁ ଦୋଷ ଦେଉଛ। ତ ଏସବୁ କରିବା ବନ୍ଦ କର। ରୁହ ରୁହ ରୁହ, ଆଉ ଗଲା ପୂର୍ବରୁ ମୁଁ ଆପଣମାନଙ୍କୁ କିଛି ଦୁଃଖ ଆଉ କିଛି ସୁଖର କଥା କହିବି, ଯାହାକି ରଥଯାତ୍ରାରେ ଘଟି ଯାଇଥିଲା। ତ ରଥଯାତ୍ରାରେ ବହୁତ ଲୋକଙ୍କର ଜୀବନ ମଧ୍ୟ ଯାଇଛି ଆଉ ବହୁତ ଲୋକ ଦଳା ଚକଟାରେ ତାଙ୍କର ଆହତ ମଧ୍ୟ ହୋଇଛି। ତ ସେମାନେ ଏବେ ମେଡିକାଲରେ ପଡ଼ିଛନ୍ତି। ଆଉ ଲୋକମାନଙ୍କୁ ମୁଁ ବାସ୍ ଗୋଟାଏ ରିକ୍ୱେଷ୍ଟ କରିବି, ତ ଆପଣମାନେ ଶାନ୍ତିରେ ରଥ ଦେଖନ୍ତୁ ଆଉ ଯାଆନ୍ତୁ। ତ ଆପଣମାନେ ଠେଲା ପେଲା ଯୋଉ କରୁଛନ୍ତି, ତାହା ଫଳରେ କି ଯୋଉମାନେ ସବୁ ବୁଢା ବୁଢୀ ମାନେ ବି ସେ ରଥଯାତ୍ରା ସମୟରେ ଅଛନ୍ତି, ତ ସେମାନେ ତାଙ୍କର ବଳ ନାହିଁ ଯେ ତୁମମାନଙ୍କୁ ସାମ୍ନା କରିବେ। ତ ତୁମମାନଙ୍କର ବଳ ତୁମେ ଆଉ କୋଉଠି ଦେଖାଅ, ତ ସେଠି ଦେଖାଇବା କଣ ଦରକାର? ତ ଆପଣମାନେ ଯୋଉ ଠେଲା ପେଲା ହେଉଛନ୍ତି, ତାହା ଫଳରେ ବହୁତ ଲୋକଙ୍କର ଜୀବନ ହାନି ହେଉଛି। ତ ଦୟାକରି ଏମିତି କରନ୍ତୁ ନାହିଁ, ଯାହା ଫଳରେ କି ବହୁତ ଲୋକଙ୍କର ଜୀବନ ଚାଲି ଯାଉଛି। ଆଉ ହଁ, ଖାଲି ସେତିକି ନୁହେଁ ଯେ ଆପଣମାନେ ଯୋଉ ରଥଯାତ୍ରାରେ ଯାଉଛନ୍ତି, ତ ଦୟାକରି ଦେଶ ବିଦେଶରୁ ଆସୁଥିବା ଲୋକମାନଙ୍କର ପର୍ସ ହଉ କିମ୍ବା ଚେନ୍ ହେଉ କିମ୍ବା ମୋବାଇଲ ହେଉ, ଚୋରି କରନ୍ତୁ ନାହିଁ, ଯାହା ଫଳରେ କି ଆମ ଓଡ଼ିଶାର ନାଁ ଖରାପ ହେଉଛି। ତ ଆପଣମାନେ ଏମିତି କେତେ ଟଙ୍କା ନେଇଯିବେ ଯେ ଆପଣମାନେ ବଡ଼ ଲୋକ ହୋଇଯିବେ? ସବୁ ସେଇ ଜଗା ଦେଖୁଛି। ତ ଆପଣମାନେ ଜଗାର ସ୍ଥାନକୁ ଯାଇ ଏମିତି ଭାବରେ କାମ କରିବେ, ତ ଆପଣମାନଙ୍କୁ ସେ ଜଗା କେବେ ବି କ୍ଷମା କରିବନି। ତ ଆପଣମାନେ ଧନୀ ହବା ତ ଦୂରର କଥା, ଖାଇବାକୁ ପାଇବନି, ବୁଝିଲ? ତ ଦୟାକରି ଏମିତି କାମ କେହି କରନ୍ତୁ ନାହିଁ। ତ ଆଉ ଗୋଟେ ଦୃଶ୍ୟ ମୋତେ ବହୁତ ଭଲ ଲାଗିଛି। ତ ସେ ଭିଡ଼ିଓଟି ଆପଣମାନେ ସୋସିଆଲ ମିଡ଼ିଆରେ ଦେଖିଥିବେ ଯେ ଗୋଟେ ଆମ୍ବୁଲାନ୍ସଟି ଶହ ଶହ ଲକ୍ଷ ଲକ୍ଷ ଜନସମୁଦ୍ର ଭିଡ଼ରେ ବି ବାଟ କାଟି କାଟି ଯାଉଛି। ତ ଯେତେବେଳେ କିଛିଟା ଲୋକ ଆହତ ହୋଇ ତଳେ ପଡ଼ି ଯାଇଥିଲେ, ସେତେବେଳେ ଆମ୍ବୁଲାନ୍ସକୁ ଡକରା ହୋଇଥିଲା। ତ ସେତେବେଳେ ଆମ୍ବୁଲାନ୍ସଟି ଆସିଥିଲା, କିନ୍ତୁ ସେ ଭାବିଥିଲା ଯେ ଏତେ ସାରା ଲୋକମାନଙ୍କ ଭିଡ଼ରେ ମୁଁ କେମିତି ଯିବି? କିନ୍ତୁ ଦେଖ ସେ ଜଗାର ଲୀଳା, ସେ ଜନସମୁଦ୍ର ଦି ଭାଗ ହୋଇଥିଲା ଆଉ ଯାହାଫଳରେ କି ଆମ୍ବୁଲାନ୍ସ ଯାଇଥିଲା ଆଉ ଲୋକମାନେ ବି ସୁରକ୍ଷିତ ଭାବରେ ମେଡିକାଲରେ ପହଞ୍ଚିଥିଲେ। ଏ ଭିଡ଼ିଓଟି ଦେଖିଲା ପରେ ମୋତେ ବହୁତ ଖୁସି ଲାଗିଲା। ଆଉ ଗୋଟେ କଥା ମୁଁ ଦେଖିଲି, ଯୋଉଟାକି ଦେଖିଲା ପରେ ମୋତେ ବହୁତ କଷ୍ଟ ଲାଗିଲା ଆଉ ଏ ରାହୁଲ ଗାନ୍ଧୀ ଉପରେ ମୋତେ ବହୁତ ଚିଡ଼ା ବି ଲାଗିଲା। जगन्नाथ यात्रा का रथ निकलता है, लाखों लोग, लाखों लोग उसको देखते हैं, उसके पीछे चलते हैं और फिर एक ड्रामा होता है और फिर एक ड्रामा होता है। ଏହା ଆମ ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରାକୁ ନେଇ ଡ୍ରାମା କହୁଛି। ତ ଏସବୁ କହିବା କେତେ ଦୂର ଠିକ? ତ ଯୋଉମାନେ ବି କଂଗ୍ରେସକୁ ସପୋର୍ଟ କରୁଛ ଆଉ ଏ ରାହୁଲ ଗାନ୍ଧୀକୁ ସପୋର୍ଟ କରୁଛ, ଆଜିଠାରୁ ସପୋର୍ଟ କରିବା ବନ୍ଦ କରିବ, ଯେଉଁମାନେ ଜଗନ୍ନାଥ ଭକ୍ତ ହେଇଥିବ। ଆଉ ଯେଉଁମାନେ ବୋକାଚୋଦା ଆଉ ଯେଉଁମାନେ ଅଧର୍ମୀ, ସେମାନେ ହିଁ ରାହୁଲ ଗାନ୍ଧୀକୁ ସପୋର୍ଟ କରିବେ। ଯେଉଁ ରାହୁଲ ଗାନ୍ଧୀ ସେ ଆମ ମହାପ୍ରଭୁଙ୍କର ରଥଯାତ୍ରାକୁ ନେଇ ଡ୍ରାମା ବୋଲି କହିପାରୁଛି, ତାକୁ ତୁମେମାନେ ଭୋଟ ଦେଇ ଜିତେଇବା କଥା କହୁଛ, ଆଉ ତୁମେମାନେ ସେଇ ପାର୍ଟିକୁ ସପୋର୍ଟ କରୁଛ। ତ ଆଜି ପରଠୁ ସପୋର୍ଟ କରିବା ବନ୍ଦ କର ଆଉ ନିଜର ଆଖି ନିଜେ ଖୋଲ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।